ଦେଖନ୍ତୁ ପ୍ରଥମ ଦିନରେ ମଧ୍ୟ ଯେତେବେଳେ ଏମାନେ ଧାନ ପ୍ରସଙ୍ଗ ଉଠାଇଲେ ସେତେବେଳେ ବି ଆମେ ସ୍ପଷ୍ଟ ଆକାରରେ କହିଥିଲୁ କି ସରକାର ପଳାୟନ୍ତପନ୍ଥୀ ନୁହନ୍ତି, ସମସ୍ତ ଆଲୋଚନାକୁ ପ୍ରସ୍ତୁତ ଏବଂ ସରକାର ତାଙ୍କ କାର୍ଯ୍ୟ ନିର୍ବାହ କରିବା ପାଇଁ ସଚେତନ ଏବଂ ପ୍ରସ୍ତୁତ ଅଛନ୍ତି। ତା ସତ୍ତ୍ୱେ ବି ସେମାନେ ମାନିଲେ ନାହିଁ, ବିଭିନ୍ନ କାଣ୍ଡ ଘଟାଇଲେ, ଏପରିକି ଆତ୍ମହତ୍ୟାର ଗୋଟେ ଡ୍ରାମା ମଧ୍ୟ ରଚିଲେ ବିଧାନସଭାରେ, ଯାହାକୁ ନେଇକି ମଧ୍ୟ ହଟ୍ଟଗୋଳ ହେଲା ଏବଂ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଲା। ଆମେ ନେଇକି ସେ ସଂକ୍ରାନ୍ତରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଜଣାଇଲୁ। କାଲି ଭାରତୀୟ ଜନତା ପାର୍ଟିର ସବୁ ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଯାଇଥିଲେ, ସେଠି ମଧ୍ୟ ସମସ୍ତ ଆଲୋଚନା ହେଲା। ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ, ଯୋଗାଣ ମନ୍ତ୍ରୀ ମଧ୍ୟ କମିଟମେଣ୍ଟ ରଖିଲେ, ଘରେ ତ ଗୃହରେ ତ ରଖୁଛନ୍ତି, ତା ବାହାରେ ମଧ୍ୟ କମିଟମେଣ୍ଟ ରଖିଲେ ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ଏବଂ ଧାନ ନିଶ୍ଚିନ୍ତ ଭାବରେ କିଣା ହେବ, ତା'ର କୌଣସି ସନ୍ଦେହ ନାହିଁ। ତା ସତ୍ତ୍ୱେ ବି ତାପରେ ମାନ୍ୟବର ବାଚସ୍ପତି ମଧ୍ୟ ଆଜି ଉତ୍ତର ଦେବା ପାଇଁ ଗୃହରେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ସେ କଥା କହିଲେ ଏବଂ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଉତ୍ତର ଦେଲା ବେଳକୁ ପୁନର୍ବାର ଭାରତୀୟ ଜନତା ପାର୍ଟି ସଦସ୍ୟମାନେ ହଟ୍ଟଗୋଳ କରୁଛନ୍ତି। ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ ଯେଉଁଟା ଆମେ ଆରମ୍ଭରୁ କହିଆସୁଛୁ, ଏମାନେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଗୋଟେ ପ୍ରହଳିକା ସେଠି ସୃଷ୍ଟି କରିଛନ୍ତି, କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚାଇ ରଖିବା ପାଇଁ ଇଏ ଇସ୍ୟୁକୁ ଟେକ୍ଅପ୍ କରୁଛନ୍ତି। ଯେତେବେଳେ ସରକାର ଥରେ ନୁହଁ ବାରମ୍ବାର ଏକଥା କହିଛନ୍ତି କି କମିଟମେଣ୍ଟ ଦିଆହେଉଛି, କି ଯେଉଁ ଟୋକନ୍ ଇସ୍ୟୁ ହୋଇଛି ସମସ୍ତ ଧାନ ନିଶ୍ଚିତ ଭାବରେ ଉଠାଇବେ, ଏବଂ ମନ୍ତ୍ରୀ ମଧ୍ୟ ଏ କଥା କହିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ କରିବାର ପଛରେ ରହସ୍ୟଟା କ'ଣ? ଆଜ୍ଞା, ରହସ୍ୟଟା ଆମେ ଯାହା ବୁଝୁଛୁ ହେଉଛି, କେନ୍ଦ୍ର ସରକାର ଯେଉଁ ଚାଷୀ ଆଇନ କରିଛନ୍ତି, ପ୍ରଣୟନ କରିଛନ୍ତି, କେଉଁଠି ନା କେଉଁଠି ସେ ପ୍ରସଙ୍ଗକୁ ସେ ଆଲୋଚନାକୁ ଆସିବାକୁ ଚାହୁଁନାହାନ୍ତି। ତେଣୁକରି ଧାନ କିଣା ପ୍ରସଙ୍ଗ ଯେଉଁଠି ସମସ୍ୟା ଅଛି, ଅସ୍ୱୀକାର ଯୋଗ୍ୟ ନୁହେଁ, ତା ସତ୍ତ୍ୱେ ବି ତାକୁ ଗୋଟେ ପ୍ରହଳିକା ସୃଷ୍ଟି କରି ବିଧାନସଭାରେ ଅଚଳ ଅବସ୍ଥା ସୃଷ୍ଟି କରି ରାଜ୍ୟ ସରକାର କଥାଟା ନ ଦେଇଦେଲେ ବୋଧେ ଆଟେନସନ୍ଟା ଡାଇଭର୍ଟ ହେଇଯିବ ସିଆଡ଼ୁ। ଇଏ ଯେଉଁ ପ୍ରସଙ୍ଗ ବା ଚିନ୍ତାଧାରାରେ ସେ କାମ କରୁଛନ୍ତି, ୟାଦ୍ୱାରା ସେ କେବେ ଫଳପ୍ରଦ ହେବନି। ଆଜିକା ଯୁଗରେ ସୋସିଆଲ ମିଡ଼ିଆ ଯୁଗରେ, ଗଣମାଧ୍ୟମ ଯୁଗରେ ସଚେତନତା ଲୋକଙ୍କ ଭିତରେ ଅଛି ଏବଂ ସେ ଜିନିଷକୁ ନଜରଅନ୍ଦାଜ କରିଦେଇକି ଆପଣ ଗୋଟେ ପ୍ରହଳିକା ସୃଷ୍ଟି କଲେ ଏଠି। ଆପଣ ଯଦି ଭାବୁଛନ୍ତି ଶସ୍ତା ମାଇଲେଜ୍ ଆପଣ ନେବେ, ୟାଦ୍ୱାରା ତାଙ୍କ ରାଜନୈତିକ ଚାଲ ଫଳପ୍ରଦ ହେବ ନାହିଁ।